ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାଁ ପ୍ରଦୀପ କୁମାର ସାହୁ। ବାପାଙ୍କ ନାଁ? କୁଳମଣି ସାହୁ। ଘର? କୁଣ୍ଡପାଟଣା, ଯାଜପୁର। କ'ଣ ହେଇଛି କ'ଣ କହିବେ? କ'ଣ କହିବି, ମୁଁ ଏମିତି ମଦ ଟିକେ ଟିକେ ପିଏ। ମଦ ଟିକେ ଟିକେ ପିଇବୁ, ତାପରେ ଅପରଦିନ କେତେଦିନ ପିଇବାକୁ, ତାପରେ ମଦ ନିଶା କେନ୍ଦ୍ର ମୋତେ ଏମିତି ପୁରେ ପୁରେ। ମୋ ବାପା କୁଳମଣି ସାହୁ ସେ ଡେଟ୍ ହେଇଯାଇଛନ୍ତି, ମୋ ମାଆ ନାହାନ୍ତି। 4 ଜଣ ମୋତେ ଏମିତି ତାଙ୍କର କ'ଣ ଦେଖୁଛନ୍ତି ମଦ ନିଶା କେନ୍ଦ୍ର ପୁରେଇକି ମଦ ନିଶା କେନ୍ଦ୍ରରେ ଆପଣଙ୍କୁ କିଏ ପୁରେଇଥିଲେ? ପ୍ରମୋଦ କୁମାର ସାହୁ, ନହେଲେ ମୋ ଭାଇ, ନହେଲେ ପ୍ରଶାନ୍ତ କୁମାର ସାହୁ, ନହେଲେ ପ୍ରତାପ କୁମାର ସାହୁ। ତାପରେ କ'ଣ ହେଲା? କେଉଁ ଯେଉଁ ମଦ ନିବାରଣ କେନ୍ଦ୍ର ଯେଉଁ ଆପଣ ପଶିଥିଲେ ସେଇଟା କେଉଁ ଜାଗା? ସେ ମାଲିକ ନାଁ କ'ଣ? ଜାରକା। ତାଙ୍କ ଭାଇ ନା ସେଣ୍ଟରରେ ଥିଲା। ବର୍ତ୍ତମାନ ନାଲୁ ପଣ୍ଡା, ରବି ପଣ୍ଡାଙ୍କ ପୁଅ ଯେଉଁ ମେଡ଼ିସିନର। କେଉଁ ମେଡ଼ିସିନ? ଫାର୍ମା। କି ଫାର୍ମା? ଶର୍ମା। ସନ୍ ଫାର୍ମା। ଫାର୍ମା। ଆଚ୍ଛା, ସେଠି ଆପଣଙ୍କୁ ଆଡ଼ମିସନ୍ କଲେ, ତାପରେ କ'ଣ ହେଲା? ତାପରେ ନିର୍ଯାତନା ଦିଆହେଉଛି, ମୋତେ ମାଡ଼ ହେଉଛି, ଗାଳି ହେଉଛି, ମୁଁ ଆପଣଙ୍କୁ କ'ଣ ନିର୍ଯାତନା ଦେଲେ ଆଜ୍ଞା? ନିର୍ଯାତନା ଦେଲେ ମୁଁ 5 ମାସ କାଳ ମୁଁ ଲାଟ୍ରିନ୍ ସଫା କନି। 5 ମାସ କାଳ ଆପଣ ଲାଟ୍ରିନ୍ ସଫା କଲେ? ହଁ। ଆଚ୍ଛା, ଯେଉଁ ମଦ ନିଶା ନିବାରଣ କେନ୍ଦ୍ରରେ ଆପଣଙ୍କୁ ଆଡ଼ମିସନ୍ କରାଯାଇଥିଲା, ସେଠି ଆପଣଙ୍କୁ ଆପଣଙ୍କ ପରିବାର ତରଫରୁ କିଛି ଟଙ୍କା ଦିଆଯାଉଥିଲା ନିଶା ନିବାରଣ କେନ୍ଦ୍ରକୁ? କେତେ ସିଏ କୁହନ୍ତି 5,000, 6,000, 3,000 ଏମିତି ଦେଉଛନ୍ତି ତମ ଘର ଲୋକ। ଆଚ୍ଛା, ତାପରେ ଆପଣଙ୍କୁ ଲାଟ୍ରିନ୍ ସଫା କରିବା ପାଇଁ କିଏ କହିଥିଲେ ଆଜ୍ଞା? ସିଏ ତାଙ୍କର ସମସ୍ତେ ଦୁଡ଼ି ପଡ଼ନ୍ତି ବୋଲି ସିଏ କୁହନ୍ତି ତମ ଦୁଡ଼ି ପଡ଼ିଛି ତମେ କରିବ, ନହେଲେ ମାଡ଼ ହେବ। କିଏ କୁହନ୍ତି? ସେ ନାଲିପଣା ମାଲିକ ନିଜେ। ତାପରେ କ'ଣ ଆପଣଙ୍କ ଉପରେ ନିର୍ଯାତନା ହେଇଛି କୁହନ୍ତୁ? ମୋତେ ତାପରେ ଗୋଇଠା ମରା ହେଉଛି, ମୋତେ ବାଡ଼ିରେ ମାଡ଼ ହେଉଛି, ତାପରେ ପାଇପ୍ ଚାଲିଛି, ପାଇପ୍ ହେଇ ମୋ ଗୋଡ଼ ପୁରା ଏମିତି ହେଇଛି। କୋଉଠି ଏଇ ଜାଗା ଏମିତି ହେଇଛି। ମୋ ଗାଣ୍ଡି ପିଚାକୁ ମରା ହେଇଛି। 3 ଦିନ ହେବ ମୁଁ ଆସିବାର ଆଜି। ମୋର 3 ଦିନ ହେବ ମୋତେ ମାଡ଼ ହୋଇଛି। ମୁଁ ଉଠି ବସି ପାରୁନି, ମୁଁ ଏକେ ଚାଲି ପାରୁନି। ମୁଁ ଅପରେସନ୍ ହେଇକି ଯାଇଥିଲି ପିସ୍ତୁରା ଭାବିକି। ତାପରେ ମୋ ଘର ଲୋକ ଜାଣିକି ମୋ ଭାଗ ଦଣ୍ଡା କ'ଣ ଖାଇବାକୁ ଟିକେ ସାଙ୍ଗ ହେଇଛନ୍ତି କି କ'ଣ ହେଇଛନ୍ତି, ତାଙ୍କ ଦୋକାନରେ ମେଡ଼ିସିନ ଆଣନ୍ତି, କ'ଣ କରୁଛନ୍ତି ସାଙ୍ଗ ହେଇକି, ତାଙ୍କର କ'ଣ ଚାଲିଛି ତାଙ୍କ ନୀତି କରେ। ବର୍ଷେ ରହିବୁ, 2 ବର୍ଷ ରହିବୁ, ମୋତେ ଏମିତି। ସେ ଯେଉଁ ସନ୍ ଫାର୍ମା କହୁଛନ୍ତି, ସନ୍ ଫାର୍ମା କେଉଁ ଜାଗାର? ଜାରକା। ଆଚ୍ଛା, ତାଙ୍କର ସେ ଯେଉଁ ନିଶା ନିବାରଣ କେନ୍ଦ୍ର ଯିଏ କରିଛନ୍ତି, ସେ ସନ୍ ଫାର୍ମାର କ'ଣ ସମ୍ପର୍କୀୟ ହେବେ? ତାଙ୍କ ପୁଅ ଏବେ ରବି ପଣ୍ଡାଙ୍କ ପୁଅ ନାଲୁ ପଣ୍ଡା। ଆଚ୍ଛା, ସିଏ ଆଉ ଆପଣଙ୍କୁ କ'ଣ ନିର୍ଯାତନା ଦେଇଛନ୍ତି? ପାଇପରେ ବାଡ଼ିଛି, ମୋତେ ପିଛା କଲା ତୋର କି କଣ୍ଟା ପଇଛି, ଗୋଇଠା ମାରିଛି। ଡାକ୍ତର କତିକି ପିଲାଙ୍କୁ ପଠେଇବ, ମୋତେ ବାଟ ସାରା ମାରିକି ଆଣିବେ ମୋ ଆଖି ମୁଣ୍ଡକୁ। ବାଡ଼େଇ ନେବେ, ବାଡ଼େଇ ଆଣିବେ। ସେନ ଚାପୁଡ଼ା ଖାଇକି ଯାଇଛି ମେଡ଼ିକାଲ, ଚାପୁଡ଼ା ଖାଇକି ଯାଇଛି। ଆଚ୍ଛା, ଆପଣଙ୍କୁ ନିଶା ନିବାରଣ କେନ୍ଦ୍ରରେ କେବେ ଆଡ଼ମିସନ୍ କରାହେଲା? ଆମର 8/9/2024ରେ। ଆଚ୍ଛା, ସେଠି ଆପଣଙ୍କ ପରିବାର ଲୋକ ଆଡ଼ମିସନ୍ କଲେ 8/9/2024ରେ। ତାପରେ ସେଠି ଆପଣଙ୍କୁ କ'ଣ କୁହାଗଲା, କ'ଣ କରିବାକୁ କୁହାଗଲା? ସେଠି ମୋତେ କାମ ପକେଇଲେ, ସବୁ କଲେ, ମୁଁ କନି। ଲାଟ୍ରିନ୍ 2ଟା ସଫା କନି। ତାଙ୍କର ଲାଟ୍ରିନ୍ 2ଟା ଆପଣ ସଫା କଲେ? ଆଚ୍ଛା, ତାପରେ ଆଉ କିଛି କାମ ପୋଛା ଝାଡ଼ୁ ଦିଆଗଲା। 2 ଦିନ ମାଇନି, 3 ଦିନ 4 ଦିନ ମାଇନି, କ'ଣ କରିପାରିବୁନି, ମୋତେ ଆଜି ବାଡ଼େଇରେ ଗୋଇଠା ଫଇରା ମାରିଦେ। ମୁଁ କହିଲି ମୁଁ କରିପାରିବି, ମୁଁ ଚାଲି ପାରୁନି। ଆଚ୍ଛା, ଅବିକା ଆପଣଙ୍କର ଅସୁବିଧା କ'ଣ ହେଇଛି? ଅସୁବିଧା କ'ଣ ହେଇଛି, ଆଜି ମୋ ଭାଇ ଆଣିବାରେ, ତାପରେ ଘରେ କହିଲା ବେଳକୁ ତାଙ୍କର କିଛି ହେଇପାରୁନି। ତାପରେ ମୁଁ ରୋଗା ପାଟିବନି ହେଲା, ମୋର କଣ୍ଟା ଦିହରେ ସେ କହୁଛନ୍ତି ମିଛରେ କଣ୍ଟା ତୁ କହୁଛୁ, ଗୋଇଠା ମାରେ, ପିଛାକୁ ଗୋଇଠା ମାରେ, ଇଏ କର। ମୋତେ ଛୁଆ ଯେତିକି ସବୁ ଅଛନ୍ତି 40ଟା 30ଟା, ମୋତେ ଶିଖେ ମୋତେ ସମସ୍ତେ ଛୁଆ ନାଗି ମୋତେ ଟାଣି ଘୋଷେଇ ନମୁଣା କରି ନଚେଇ ମୋତେ କଚାଡ଼ୁଥିଲେ। ତାଙ୍କର CC କ୍ୟାମେରା ଚେକିଂ କରିପାରିବ ବର୍ତ୍ତମାନ, ନହେଲେ ସେ ଆଉଟଡୋର ମାରି ଦେଉଛନ୍ତି। CC କ୍ୟାମେରା ବାହାରିବ ସବୁ। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଜିଲ୍ଲା ପ୍ରଶାସନକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଜିଲ୍ଲା ପ୍ରଶାସନ ତ ମୁଁ ଅଧିକାରୀ କି ମୁଁ ହାତ ଯୋଡ଼ୁଛି। ସେ ତାଙ୍କର ଚାହିଁଛନ୍ତି କ'ଣ ଫେର ତାଙ୍କର ପୁରେଇବେ, ତାଙ୍କର ନେଇଗଲେ ତାଙ୍କର ପଇସା ଆପଣଙ୍କୁ ପୁରେଇ ଦେବେ ପୁଣି ନେଇକି ନିଶା ନିବାରଣ କେନ୍ଦ୍ରରେ ପୁରେଇକି ପୁଣି ଆପଣଙ୍କୁ ଅତ୍ୟାଚାର କରିବେ। ଅତ୍ୟାଚାର କରିବେ ବର୍ତ୍ତମାନ ଚାଲିଛି। ଇଏ ମରିଯାଉ କେମିତି, ତାଙ୍କର ଭାଗ ତୁଟା ଇଏ ପାଇବେ, ସିଏ କିଛି ପାଇବେ ବୋଲି ତାଙ୍କର ଚାଲିଛି। ମା ବାପା ନା କୁଳମଣି ସାହୁ, ମୋ ଦେଶ ସୁଖଦେବ ସାହୁ, ଇଏ ରଖି କିଛି ଯାଇ। ଆପଣଙ୍କ ଘରଟା କୁଣ୍ଡପାଟଣା, ରାଉତରାପୁର ଥାନା ବର୍ମଗଦା। ବର୍ତ୍ତମାନ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଅଛି, ଆପଣ କ'ଣ କହିବେ? ଉଦ୍ଦେଶ୍ୟ କହୁଛନ୍ତି ତମ ଘର ଲୋକଙ୍କର ଦୋଷ ରହୁଛି, ଆମର କିଛି ତ୍ରୁଟି ନାହିଁ। ନାଲୁପନା ନିଜେ କହୁଛି।
तो भाई भाई फोन करते तो आसी नौनाती ए मो पेट सब देखूँ कौन है सब सब कर गाँ बुढ़ी मतलब गोईठा मारी मारी जहाँ कर कणा देखूँ तापर मो कणा नंगला करके मत नचाती ये करती ଆପଣଙ୍କୁ ଲଙ୍ଗଳା କରି ନଚାନ୍ତି ସେଠି? हाँ गीत बजे बक्स रखेकी नचौं ये कर मतलब टोका दौड़ा टेकिकी नहीं फोपाड़ी नच मो गांडी चिपी दे ये कर सी कर मो मुंड को मारे ଆପଣ ଅବିକା କ'ଣ ଚାହୁଁଛନ୍ତି? ମୁଁ ବର୍ତ୍ତମାନ ଚାହିଁଛି ନ୍ୟାୟ ଚାହିଁଛି ମୋତେ ଥାନା ଅଧିକାରୀ ଆଉ ମୋର ଜିଲ୍ଲାପାଳ ଅଧିକାରୀ ମୋତେ କେମିତି ସୁରକ୍ଷାରେ ରଖିବେ ତାଙ୍କର ସେଟା ନିବେଦନ ଅନୁରୋଧ। ତାପରେ ଲିକୁ ସାହୁ ସିଏ ତାଙ୍କର ଏମିତି ତାଙ୍କର ହେଇଛନ୍ତି ଆମର ସ୍ୱାଧୀନ ଠିଆ ହେଇଥିଲେ ବର୍ତ୍ତମାନ ତାଙ୍କ ଯଦି ସିଏ ତେଲି ଫେଲି କହୁଛି ଇଏ କହୁଛି ସିଏ କହୁଛି। କିଏ କହୁଛନ୍ତି? ଲିକୁ ବାବୁଙ୍କୁ ତେଲି କିଏ କହୁଛନ୍ତି? ସିଏ ତାଙ୍କର ଯେଉଁ ମାଲିକ ସିଏ ନାଡୁ ପଣ୍ଡା ଥରେ ଯାଇଥିଲା ଲିକୁ ସାହୁ ରାଜା ପାଳ କିଏ ଅଛି ବୋଲି ମୁଁ ଚିହ୍ନି ନେଇ। ଲିକୁ ସାହୁ ସିନା ଆମ ବନ୍ଧୁ ହବ ମୁଁ ତାକୁ ପୁରା ବାଗେଇକି ଚିହ୍ନି ନେଇ। ମୁଁ ଲକିକି କେବଳ ଚିହ୍ନେ ହେଲା। ଲିକୁ ବାବୁ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଆମେ ତା ପାଖକୁ ଯାଇଥିଲୁ କହୁଛନ୍ତି ମୋ ଗାଣ୍ଡରେ ନାଗିଛନ୍ତି କେଉଁ ଘର ତା ବିରୁଦ୍ଧରେ ଦେଇଥିଲା ଏପଟ ଘର ତାକୁ ବିରୁଦ୍ଧରେ ଦେଇଥିଲା କମ୍ପ୍ଲେନ୍ ଏମିତି ସୋଦା ଜ୍ଞା ଛୁଆ କରୁଛନ୍ତି ଆମ ଘରୁ ସବୁ ଇଏ କରୁଛି ଏଠି ସେଣ୍ଟର ହେଇପାରିବନି ଇଏ କରିପାରିବନି ସେମିତି ଚାଲିଛି। ତାପରେ ପୁଲିସ ବାଲା ମୁଁ ଇଏ ସେ ତାର କହୁଛନ୍ତି ମୁଁ ତେଲି ପେଟି କେତେ ଶୁଣି ତାର ରହି ତାପରେ ମୋତେ ଗୋଇଠା ପୋଡ଼ା ମରା ହେଉଛି ଭଲ ମନ୍ଦ ହେଉଛି ମୁଁ ସେଟା କିଛି କହିପାରୁନି। ମୋ ଭାଇ ମାନେ 3 ଜଣ ମାନେ ସେ ପୁରେଇକି ଏଠି ନିଶାବ ନିଆଇ ନ କରିକି ପୁରେଇକି ମୋତେ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି ବର୍ତ୍ତମାନ। ସେ କହୁଛନ୍ତି ମରିଗଲେ ଆମେ ଭାଗ ତୁଟା କେମିତି କ'ଣ ପାଇମୁ ତା ସାଙ୍ଗରେ ତା ନାଲି ପଣ୍ଡା ହେଇଥିବ। ଜୟ ଜଗନ୍ନାଥ।